ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ ନେଇକି ପହଞ୍ଚି ଯାଇଛି। ବନ୍ଧୁଗଣ, ଶିଶୁ ସେବିକାର ଆପ୍ଲାଏ ଡେଟ୍ କେବେ, ଶିଶୁ ସେବିକା କୋଉ ଡିଷ୍ଟ୍ରିକ୍ଟରେ କେବେ ଆପ୍ଲାଏ ଆରମ୍ଭ ହେଉଛି, ତାର ଇନଫର୍ମେସନ ମୁଁ ନେଇକି ପହଞ୍ଚି ଯାଇଛି। ବନ୍ଧୁଗଣ, ବହୁତ କଷ୍ଟ କରିକି ଏଇ ଇନଫର୍ମେସନ ଆଣିଛି। ବନ୍ଧୁଗଣ, ସେଇଥିପାଇଁ ପ୍ଲିଜ୍ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, କାରଣ ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବହୁତ ଖୋଳତାଳ କରିକି ଏଇ ଜିନିଷ, ଏଇ ଇନଫର୍ମେସନଟା ଆଣିଛି। ବନ୍ଧୁଗଣ, କୋଉ ଡିଷ୍ଟ୍ରିକ୍ଟରେ କେବେ ଆବେଦନ ଆରମ୍ଭ ହବ, ଚାଲନ୍ତୁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତ ବନ୍ଧୁଗଣ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ମୁଁ ଲାଷ୍ଟକୁ କହିଛି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ ସେୟାର କରିଛି। ବନ୍ଧୁଗଣ, ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ କି ଅନୁଗୁଳରେ ଆରମ୍ଭ ହେଉଛି ଅକ୍ଟୋବର 8 ତାରିଖ ଆପ୍ଲାଏ, ବଲାଙ୍ଗୀରରେ ଷ୍ଟାର୍ଟ ହବ ଅକ୍ଟୋବର 15 ତାରିଖ, ବାଲେଶ୍ୱରରେ ଷ୍ଟାର୍ଟ ହବ ଆପଣଙ୍କର ଅକ୍ଟୋବର 14 ତାରିଖ, ବରଗଡ଼ରେ ସେପ୍ଟେମ୍ବର 30 ତାରିଖ, ଭଦ୍ରକରେ ଅକ୍ଟୋବର 21 ତାରିଖ, ବୌଦ୍ଧରେ ଅକ୍ଟୋବର 28 ତାରିଖ, କଟକରେ ସେପ୍ଟେମ୍ବର 30 ତାରିଖ, ଦେଓଗଡ଼ରେ ଅକ୍ଟୋବର 3 ତାରିଖ, ଗଜପତିରେ ଅକ୍ଟୋବର 17 ତାରିଖ, ଢେଙ୍କାନାଳରେ ସେପ୍ଟେମ୍ବର 30 ତାରିଖ, ଗଞ୍ଜାମରେ ସେପ୍ଟେମ୍ବର 30 ତାରିଖ, ଜଗତସିଂହପୁରରେ ଅକ୍ଟୋବର 19 ତାରିଖ, ଝାରସୁଗୁଡ଼ାରେ ଅକ୍ଟୋବର 25 ତାରିଖ, ଯାଜପୁରରେ ଅକ୍ଟୋବର 11 ତାରିଖ, କଳାହାଣ୍ଡିରେ ଅକ୍ଟୋବର 8 ତାରିଖ, କନ୍ଧମାଳରେ ଅକ୍ଟୋବର 15 ତାରିଖ, କେନ୍ଦ୍ରାପଡ଼ାରେ ଅକ୍ଟୋବର 29 ତାରିଖ, କେନ୍ଦୁଝରରେ ଅକ୍ଟୋବର 18 ତାରିଖ ଏବଂ ଖୋର୍ଦ୍ଧାରେ ସେପ୍ଟେମ୍ବର 25 ତାରିଖ। ତ ବନ୍ଧୁଗଣ, ଦେଖିପାରୁଥିବେ ଆପଣ, ଆପଣମାନଙ୍କର ଯୋଉ ଶିଶୁ ସେବିକାର ଯୋଉ ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି, ଏଇ ତାରିଖରୁ ଆରମ୍ଭ ହବ। ବନ୍ଧୁଗଣ, କୋରାପୁଟରେ ଅକ୍ଟୋବର 27 ତାରିଖ, ମାଲକାନଗିରିରେ ଅକ୍ଟୋବର 1 ତାରିଖ, ନବରଙ୍ଗପୁରରେ ସେପ୍ଟେମ୍ବର 28 ତାରିଖ, ନୟାଗଡ଼ରେ ଅକ୍ଟୋବର 8 ତାରିଖ, ନୂଆପଡ଼ାରେ ଅକ୍ଟୋବର 11 ତାରିଖ, ପୁରୀରେ ସେପ୍ଟେମ୍ବର 26 ତାରିଖ, ରାୟଗଡ଼ାରେ ଅକ୍ଟୋବର 18 ତାରିଖ, ସମ୍ବଲପୁରରେ ଅକ୍ଟୋବର 30 ତାରିଖ, ସୁବର୍ଣ୍ଣପୁରରେ ଅକ୍ଟୋବର 19 ତାରିଖ, ମୟୂରଭଞ୍ଜରେ ଅକ୍ଟୋବର 17 ତାରିଖ ଏବଂ ସୁନ୍ଦରଗଡ଼ରେ ଅକ୍ଟୋବର 15 ତାରିଖ। ତ ବନ୍ଧୁଗଣ, ଏଇଟା ହେଉଛି ଆପଣମାନଙ୍କର ଶିଶୁ ସେବିକାର ଆପ୍ଲାଏ ଡେଟ୍। ତ ବନ୍ଧୁଗଣ, ଶିଶୁ ସେବିକାର ଆପ୍ଲାଏ ଡେଟ୍ ଏଇଟା, ଯୋଉଟା କି ବହୁତ ଶୀଘ୍ର ଆପଣଙ୍କର ଆପ୍ଲାଏ ଆରମ୍ଭ ହବାକୁ ଯାଉଛି ବନ୍ଧୁଗଣ, ଶିଶୁ ସେବିକାର। ତ ବନ୍ଧୁଗଣ, ଲାଷ୍ଟକୁ ମୁଁ ଆପଣମାନଙ୍କୁ ଏଇ ଜିନିଷ କହିବାକୁ ଚାହୁଁଛି ଯେ ଆପଣ ଜାଣିଥିଲେ କଣ ଲାଭ ହବ ଶିଶୁ ସେବିକାର ଡେଟ୍, ଆପଣଙ୍କୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ବି ଜାଣିବାକୁ ପଡିବ। ତ ବନ୍ଧୁଗଣ, ଏଇ ପୋଷ୍ଟର ନାଁ ହେଉଛି ଶିଶୁ ସେବିକା ୱିଥ୍ କୁକ୍ କମ୍ ହେଲ୍ପର, ଯୋଉଟା 45,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯୋଉଟାର କ୍ୱାଲିଫିକେସନ ରହିଛି କେବଳ 10th pass. Pre primary ସ୍କୁଲରେ ଆପଣ ଟିଚିଂ ଦେଇପାରିବେ ଏବଂ ପଢ଼େଇ ପାରିବେ, ଯୋଉଟା ଓସେପା ଅଣ୍ଡରରେ ରହିବେ, ଆପଣଙ୍କର ଚାକିରି କରିପାରିବେ। ପର ମନ୍ଥ ଆପଣଙ୍କୁ 3000 ସାଲେରୀ ଦିଆଯିବ ଏବଂ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ମାର୍କ ବେସିସରେ, ପରସେଣ୍ଟେଜ ବେସିସରେ ଆପଣଙ୍କୁ ସିଲେକ୍ସନ କରାଯିବ। ବନ୍ଧୁଗଣ, ଆପଣଙ୍କୁ କେବଳ 18ରୁ 45 ବର୍ଷ ହେଇଥିଲେ, ଆପଣଙ୍କୁ କେବଳ 18ରୁ 45 ବର୍ଷ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ କେବଳ ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଆପଣଙ୍କୁ ନିଯୁକ୍ତି ଦିଆଯିବ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା, ଯାହାର ଆପଣଙ୍କର କାମ ରହିବ ଶିଶୁ ସେବିକା ୱିଥ୍ କୁକ୍ କମ୍ ହେଲ୍ପର। ତ ବନ୍ଧୁଗଣ, ଯଦି ଆପଣମାନେ ଏସ୍ ଟି, ଏସ୍ ସି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ମାନେ ପ୍ରେଫରେନ୍ସ ଦିଆଯିବ ଏବଂ ଯାହା ଅଦର କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କୁ ପ୍ରଥମ ଲାଷ୍ଟକୁ ପ୍ରେଫରେନ୍ସ ଦିଆଯିବ ଏବଂ ଆପଣଙ୍କର କୌଣସି ଫି ପଡ଼ିବ ନାହିଁ ଏହି ଆବେଦନ ପ୍ରକ୍ରିୟାରେ। ତ ବନ୍ଧୁଗଣ, ମୁଁ ଲାଷ୍ଟକୁ ଗୋଟେ ଇନଫର୍ମେସନ ଏଇଟା ଦେବା ପାଇଁ ଚାହୁଁଛି କି ବନ୍ଧୁଗଣ, ଯୋଉ ହାଇକୋର୍ଟରେ କେସ୍ ହେଇଛି, ଇନ୍ କେସ୍ ଯଦି ସେ କେସ୍ରେ କିଛି ଏପଟ ସେପଟ ହିୟରିଂ ହୁଏ, ତାହେଲେ ମେ ବି ଏଇ ଡେଟ୍ଟା ଯୋଉ ଅଛି, ଏ ଡେଟ୍ଟା ଚେଞ୍ଜ ହେଇଯାଇପାରେ। କିନ୍ତୁ ମୁଁ ଏଇଟା ବହୁତ ଖୋଳତାଳ କରିକି ଏଇ ଡେଟ୍ଟା ଆପଣମାନଙ୍କ ପାଇଁ କାଢ଼ିକି ଆଣିଛି। ବହୁତ ମାନେ ଇନଫର୍ମେସନଟା ଏଇଟା ବହୁତ ପୁରା ହାଇଡ୍ ମାନେ କରିକି ରଖିଥିଲେ ଏଇ ଇନଫର୍ମେସନଟାକୁ ଗୋଟେ, ତ ସେଇଠୁ ମୁଁ କାଢ଼ିକି ଆଣିଛି। ବନ୍ଧୁଗଣ, କଣ ପାଇଁ ନା ମୁଁ ଆପଣଙ୍କୁ ତାର ମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ, ଅଫିସିଆଲ ଡେଟ୍ ବାଲା ମୁଁ ଆପଣଙ୍କୁ ଦେଖେଇ ପାରୁନି। କଣ ପାଇଁ ନା ସେଇଟା ଏବେ ମାନେ ପ୍ରକଟ କରିବା ଟିକେ ଏଇଟା ହବ। ସେଇଥିପାଇଁ ମୁଁ ସେଇଟା ଦେଖେଇ ପାରିନି ବନ୍ଧୁଗଣ, ସେଇଥିପାଇଁ ମୁଁ ଆପଣଙ୍କୁ ଏମିତି ଲେଖିକି ଦେଖେଇଛି। କିନ୍ତୁ ଯଦି ବି ହାଇକୋର୍ଟରେ କିଛି ଯଦି ରାୟ ଆସିଲା, ତାହେଲେ ଏଇ ଡେଟ୍ଟା ଚେଞ୍ଜ ହେଇଯାଇପାରେ ମେ ବି, ନହେଲେ ଏଇ ଡେଟ୍ରେ ହିଁ ଆପଣଙ୍କର ଶିଶୁ ସେବିକାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବନ୍ଧୁଗଣ। ତ ଜାଣି ରଖନ୍ତୁ ଏଇ ଇନଫର୍ମେସନ୍, ଏବଂ ଭିଡ଼ିଓଟିକୁ ସେୟାର କରିବା ସହିତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓ ଆଣୁଛି ବନ୍ଧୁଗଣ, ଏବଂ ଆପଣଙ୍କୁ କେବଳ ଇନଫର୍ମେସନ୍ ଦେବା ପାଇଁ କୋଉ କୋଉଠୁ ଇନଫର୍ମେସନ୍ ଖୋଜିକି ଆଣୁଛି, ଆପଣମାନେ ବୁଝିପାରୁଥିବେ। ତ ଧନ୍ୟବାଦ।